भाई जय जगन्नाथ जय जगन्नाथ ब्लॉग बंधु आओ तोरा वही YouTube चैनल को सब्सक्राइब करन तो समस्त रिक्वेस्ट करबे थैंक यू वेरी हेलो हाय नमस्कार जय जगन्नाथ मिच्छ दुनिया तो गोटे सदस्य प्रभु जगन्नाथ आशा हो जगन्नाथ को आपन समस्त खुश रहिबे आउ गोटे न्यू ब्लॉग को आपन को वेलकम करछि जय जगन्नाथ चलंतु आज राज भाई गोटे मूवी आसछि बोलबम विषय चलन देखिया केमती कौन सुटिंग होता फाइटिंग सुटिंग चलती चलन देखिया जय जगन्नाथ ये हूँ आम बरुण हिल खोर्धा बरुण घाटी तल आम सुटिंग होत सारा गाड़ी थुआ देखते आप क्या सीन है वाह क्या सीन है अच्छा रो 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 मामा रो रिएक्शन रिएक्शन जा मामा जा रो रिएक्शन रिएक्शन टर्न एपट टर्न तुम आ जाओ पास तुम आ जाओ पास आउट आउट चलो एपट चलो ये ढीला दे कट कट जी देखी पड़ते हैं कैमरा के जो फिल्म रे सब बड़ा लेंस लगे डायलॉग सीन अच्छे बोली आम कैमरा लेंस चेंज हो राज भाई आम बैक साइड अच्छा महेश को हिरो हम हिरो इंडियन ये दिल्लिया ना हो गई हिरो न हो कि राज सिंह फाइटिंग कर बोलबम पार्टी से खाई छथि भाई जय जगन्नाथ को शूटिंग कर सम जाला कोन माने हां शूटिंग हो छी को भाई माने हमरा एक्शन कर सम दी पैसा रेडी तो राज भाई को सागर शूटिंग करी केमतु लागु छी सब गुंडा मान भाई डांस कर भाई भल डांस कर फाइट चालू
ଫ୍ରେଣ୍ଡସ୍ ବର୍ତ୍ତମାନ ସୋମୁ ଭାଇଙ୍କର ସୁଟିଂ ଅଛି, ଟିକେ ରେଷ୍ଟ ନେଉଛନ୍ତି, ଚାଲନ୍ତୁ ସୋମୁ ଭାଇଙ୍କ ପାଖକୁ ଟିକେ ଆସିବା ହାରି। ସୋମୁ ଭାଇ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବ୍ଲଗ। ସୋମୁ ଭାଇଙ୍କର ଆମେ ସମସ୍ତେ ଦେଖିଛେ ନେଗେଟିଭ ପଜିଟିଭ। ସୋମୁ ଭାଇ ଏଇଟା କୋଉ ଆକ୍ଟିଭ ଚାଲିଛି ଏଇ ଫିଲ୍ମରେ? ଭୋଳା ଶଙ୍କର ଟୁ ଚାଲିଛି, ଥ୍ରୀ ଏଇଟା ତରଙ୍ଗ ଚ୍ୟାନେଲ ସାର୍ଥକର ଚାଲିଛି। ଫ୍ରେଣ୍ଡସ୍ ଆପଣମାନେ ସମସ୍ତେ ଦେଖିଥିବେ ସୋମୁ ଭାଇଙ୍କର ନେଗେଟିଭ ବା ପଜିଟିଭ, ହେଲେ କଣ ଆକ୍ଟିଂ କରନ୍ତି ସୋମୁ ଭାଇ? ଚାଲ ଜାଣିବା ଏଇ ମୁଭିରେ ଭାଇଙ୍କର କଣ ଆକ୍ଟିଂ ରହିଛି, ମୁଭିରେ କଣ ଆକ୍ଟିଂ ରହିଛି ଆପଣଙ୍କର? ଗୋଟେ ପାର୍ଶ୍ୱ ନାୟକ ଭଳିଆ କ୍ୟାରେକ୍ଟର ଆଜ୍ଞା ରାଜ ଭାଇଙ୍କର ଭଲ ବଢିଆ କ୍ୟାରେକ୍ଟର, ଆପଣଙ୍କ ସିନେମାଟି ବହୁତ ଭଲ ଲାଗିବ ଆଜ୍ଞା, ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ଆସିବ ପାରି କରିବ। ହିରୋଇନ କି ଆମର ଅଛନ୍ତି ନୂଆ ଜଣେ ନାୟକ ଜଣେ ଅଛନ୍ତି ଭାଇ, ମାନେ ବର୍ଷା ବି ହଉଛି, ପାଗ ଭଳିଆ ଦେଇଛି, ଆପଣ ଦେଖିପାରୁଥିବେ ଭାଇ ମାନେ ସୁଟିଂ ବି କେତେ କଷ୍ଟ ବି କରୁଛନ୍ତି, ଆପଣ ଦେଖିପାରୁଥିବେ ଆଉ ମୁଭିଟାକୁ ଆପଣ ମାନେ ବହୁତ ବହୁତ ସେୟାର କରନ୍ତୁ ବି ଦେଖନ୍ତୁ ଆପଣ ମାନେ ଆଉଥରେ ଟିକେ ଭାଇ ମୁଭି କହିଦେବା ଟିକେ ପାରି କରିବେ ଭୋଳା ଶଙ୍କର ଥ୍ରୀ କୁ ଦେଖିବେ ଆଉ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ କରିବେ, ଲାଇକ୍ କରିବେ। ଇଏ ତ ଜୟ ଜଗନ୍ନାଥ। ସୁଟିଂରେ ଏଞ୍ଜଡ ହେଇଗଲା ଆମର ଭାଇ। ନାଇଁ ମୁଣ୍ଡ ଫାଟି ଯାଇଛି, ଦେଖିପାରିବେ କେଉଁଭଳିଆ ଟେନସନ୍, ଦେଖିପାରିବେ କେଉଁଭଳିଆ ବର୍ଷରେ ଆମର ଚାଲିଛି ସୁଟିଂ। ଏତେ ଦିନ ପରେ ମୁଁ ସେ ପୁରୁଣା ଶଙ୍କର ସେଇ ଭର ସେଇ ତେଜ ସେଇ ସାହସ। ଫ୍ରେଣ୍ଡ ଚାଲନ୍ ଟିକେ ରାଜ ଭାଇ ସାଙ୍ଗରେ କଥା ହବା। ରାଜ ଭାଇ ଜୟ ଜଗନ୍ନାଥ। ସବୁ ଚାଲିଛି, ସବୁ ଜୟ ଜଗନ୍ନାଥ। ଆପଣ ସାଙ୍ଗେ ଦେଖା ହେଇଥିଲା ସାବିତ୍ରୀ ସିରିଏଲରେ, ଏଇଠି ଘାଟରେ ସୁଟିଂ ଆସିଲା ବୋଧେ। କଣ ୟୁଟ୍ୟୁବ ଚ୍ୟାନେଲ? ତରାବି। ତରାବି ଗାଁ ଏଇଠି ଗାଁ ପରେ ତରାବି। ଭାଇ ଜୟ ଜଗନ୍ନାଥ। ଭାଇ ଆପଣଙ୍କ ସାଙ୍ଗରେ ଦେଖା ହେଇଥିଲା ଆମ ସାବିତ୍ରୀ ସିରିଏଲ ଏଇଠି ବରୁଣେଇ ଘାଟି ଉପରେ ସାବିତ୍ରୀ ସୁଟିଂ ଚାଲିଥିଲା, ତ ମୁଁ ପ୍ଲସ୍ ଟୁରେ ପଢୁଥିଲି ସେତେବେଳେ ଫାର୍ଷ୍ଟ ଟାଇମ୍ ଦେଖା ହେଇଥିଲା। ତ ଭାଇ 5 ବର୍ଷ ପରେ ନା କେତେ 6 ବର୍ଷ ପରେ ହବ, ବହୁତ ଦିନ ପରେ ପୁଣି ଆପଣଙ୍କ ସାଙ୍ଗରେ ଦେଖା ହେଲା। ଜୟ ଜଗନ୍ନାଥ। ମୁଭି ଚାଲିଛି, ଆପଣଙ୍କ କୋଉ ମୁଭି ଚାଲିଛି? ପାରିକରି ଆପଣଙ୍କ ଭୋଳା ଶଙ୍କର ଭକ୍ତ ଭଳିଆ ବି ପୁରା ଦେଖାଯାଉଛନ୍ତି। ଚାଲୁ ଆଜ୍ଞା ବର୍ତ୍ତମାନ ତରମସ୍ତ ନା ଜି ସାତକୁ ଚାଲିଛି, ଏଇଟା ଥ୍ରୀ ବୋଧେ ବଡ଼ ଶଙ୍କର, ଆଗରୁ କେତେ ଥର ଦୁଇଟା ଆମେ ଦେଖିଦେଇଛୁ, ଏଇଟା ଥ୍ରୀ ଚାଲିଛି ଆଜ୍ଞା। ତ ଫାଇଟ୍ କି ସୁଟିଂ ଚାଲିଛି, ବହୁତ ସାରା ଫାଇଟ୍ ଅଛି, ଦେଖିବେ ଲୋକମାନଙ୍କୁ ରିକ୍ୱେଷ୍ଟ କରିବେ ଆଜ୍ଞା। ଆମେ ତ ନିଜେ ଦେଖୁଛୁ ବର୍ଷା ବି ହଉଛି, ଆପଣ ମାନେ କେମିତି ସୁଟିଂ କରୁଛନ୍ତି ଭାରି କଷ୍ଟ, କିନ୍ତୁ ସୁଟିଂରେ ଆମେ ଭାବୁ ଯେତେ ଟିଭିରେ ଦେଖି ଯେତେ ଭାବୁ ଆମେ ସହଜ, ତ ରିଏଲରେ ଦେଖିବାଟା ଭାରି କଷ୍ଟ ଆମେ ଦେଖୁଛୁ ଆଜ୍ଞା। କେତେ ସର୍ଟ ବି ଯାଉଛି ଆମେ ସେଟା ବି ଦେଖୁଛୁ। ଦେଖନ୍ତୁ ଆଉ ତରା ୱେ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି।
थैंक यू थैंक यू भाई। फिल्म रु खेलाड़ी आम बाकी बैसन जो डायरेक्शन दौरान फिल्म रु फिल्म डायरेक्शन जीवन भाई दिखाते खेलाड़ी फिल्म रमी कौन सर्ट हम कम फाइटिंग हम कमी को आंकल कैमेरा दिए सब भाई कहते हैं देखिपे आप बस बर्तमान भी देखिपे सुटिंग देखिक आसलू राज भाई घर किसी इंटरव्यू नहीं गलू मैंने इंटरव्यू नुह तो सीधा पचारे कौ मु कौन चलती आम सांगटा बहुत विरक्त हो गला बर्षार उदा हो आपंक ब्लग टी भल लगे लाइक कमेंट सेयार सब्सक्राइब करें भूल रही रही जय जगन्नाथ।